ରୋଷେଇ କରି ଅନ୍ୟକୁ ପରଷି ଦେଉଥିବା ଏଇ ଝିଅଟି ନିଜେ କିନ୍ତୁ ଖାଆନ୍ତିନି ରନ୍ଧା ଖାଦ୍ୟ। ଦିନେ ନୁହେଁ କି ମାସେ ନୁହେଁ, ବିଗତ 25 ବର୍ଷ ଧରି କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ ବିରିଗୁଡ଼ା ଗାଁର ଭାନୁମତୀ ହରିଜନ ଭାତ ବଦଳରେ ମିକ୍ସଚର ବିସ୍କୁଟ ଖାଇ ବଞ୍ଚି ରହିଛନ୍ତି। ସକାଳ ଜଳଖିଆରେ ସେ ମିକ୍ସଚର ଚା ଖାଉଥିବା ବେଳେ ଖରାବେଳେ ପକୁଡ଼ି ଆଉ ମିକ୍ସଚର ଏବଂ ରାତିରେ କେବଳ ମିକ୍ସଚର ଖାଇଥାନ୍ତି। ଏଭଳି ବ୍ୟତିକ୍ରମକୁ ନେଇ ପିତାମାତା ଭାରି ଚିନ୍ତିତ, କିନ୍ତୁ ସେମାନେ ଏବେ ଉପାୟ ଶୂନ୍ୟ ହୋଇଥିବା କହନ୍ତି। ବାସନ୍ତୀଙ୍କ ବାପା ଜଗବନ୍ଧୁ ହରିଜନ। ଜଗବନ୍ଧୁ କହନ୍ତି ଗାଁ ଦୋକାନ ଏକ ବାକି ଖାତା ଖୋଲିଛି, ସେଠୁ ମାସକୁ 500 ଟଙ୍କାର ମିକ୍ସଚର ଓ ବିସ୍କୁଟ ଆଣି ଖାଇଥାଏ ବାସନ୍ତୀ। ବିସ୍କୁଟ ମିକ୍ସଚର ଖାଇକରି ବସୁଛି, ଦିନକୁ ତିନି ବେଳା ଖାଇବ। ଏଇ ଦୋକାନ ଗୋଟେ ଖାତା ଅଛି, ହଁ ଭାତ ପେଜ ଖାଇବ ନାହିଁ, ବାତି ହେବ, ଡକ୍ଟର କ'ଣ କଲା ଖାଇବ, ଗଲା ଖାଇଲା କିଛି ନାହିଁ। ବାସନ୍ତୀର ବୟସ ଏବେ 28, କିନ୍ତୁ ତାକୁ ଦେଖିଲେ କିଏ କହିବେନି ଏତେ ବୟସ ବୋଲି। ଆବଶ୍ୟକୀୟ ପୃଷ୍ଟି ପାଉନଥିବାରୁ ଅଟକି ଯାଇଛି ଶାରୀରିକ ଅଭିବୃଦ୍ଧି। 10 ବର୍ଷର ଝିଅ ଭଳି ସରୁ ହୋଇ ରହିଛି ଗୋଡ଼ ହାତ। ବାସନ୍ତୀଙ୍କ ମା ରାଧା ହରିଜନ ଓ ବଡ଼ ଭାଇ ଦୀନବନ୍ଧୁ ହରିଜନ କହନ୍ତି ବାସନ୍ତୀ ଖାଦ୍ୟ ଆରମ୍ଭ କରିବା ଦିନରୁ ଭାତ ଖାଇନି। ପିଲାଦିନେ ଜବରଦସ୍ତ ତାକୁ ଭାତ ଖୁଆଇଥିବାରୁ ସେ ବାନ୍ତି କରିବା ଦେଖି ତାକୁ ଆଉ ଭାତ ଦିଆଯାଇନି। ଡାକ୍ତରଖାନାକୁ ନେଇଥିଲୁ, ଡାକ୍ତର କହିଲେ ବଡ଼ ହୋଇଗଲେ ଆପେ ଖାଇବ। ସେ ବଡ଼ ହେଲା କିନ୍ତୁ ଖାଇଲାନି ଭାତ। ଭାତ ଖାଇଲେ କ'ଣ ହେଲା? କ'ଣ ଚାହୁଁଛ? ସରକାରଠୁ କ'ଣ ମିଳୁଛି ବର୍ତ୍ତମାନ? ସରକାର ତରଫରୁ କିଛି ଗୋଟେ ମିଳିଲେ ଭଲ ଥାନ୍ତା, ଦୋକାନ ବାଡ଼ି କରି ବଞ୍ଚିତା। କ'ଣ ଦେଉଛନ୍ତି ସରକାର ଏବେ? ସରକାର 5 ହେଲା ତ ଦେଲାନି, ପିଞ୍ଚିନି 2-3 ମାସ ହେଲାଣି। ଲୋକ ସ୍ୱାଦିଷ୍ଟ ଖାନା ସ୍ୱାଦିଷ୍ଟ ବ୍ୟଞ୍ଜନ ପସନ୍ଦ କରିଥାନ୍ତି, କିନ୍ତୁ ପଣ୍ଡସକୁଡ଼ା ପଞ୍ଚାୟତର ବିରିଗୁଡ଼ା ଠାରେ ଏକ ବିସ୍ମୟ ଚିତ୍ର ଦେଖିବାକୁ ମିଳୁଛି। ଦୀର୍ଘ 25 ବର୍ଷ ହେଲା ଭାନୁମତୀ କେବଳ ଚା ମୁଢ଼ି ମିକ୍ସଚର ଏବଂ ପକୁଡ଼ି ଖାଇ ଜୀବନ କାଟିବା ଏକ ଆଶ୍ଚର୍ଯ୍ୟଜନକ ବିଷୟ। ଏହାକୁ ନେଇ ସାଙ୍ଗସାଥିମାନେ ଯେତେ ଆଶ୍ଚର୍ଯ୍ୟଜନିତ ହେଉଛନ୍ତି, ପରିବାର ବର୍ଗ ମଧ୍ୟ ସେତେ ଚିନ୍ତିତ ରହୁଛନ୍ତି। ଜୟପୁରରୁ ଅମ୍ରିତ ଖୋସଲା, ଅର୍ଗସ ନ୍ୟୁଜ୍।